ଫାଇନାଲି ବର୍ତ୍ତମାନ ରୋଡ଼ ପରିସ୍ଥିତି ଦେଖନ୍ତୁ। ହାଏ ନମସ୍କାର ସାଙ୍ଗମାନେ, ଆଜିର ମଜାଦାର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ବହୁତ ଦିନ ପରେ କାମ ଷ୍ଟାର୍ଟ ହେବାକୁ ଯାଉଛି। ତ କ'ଣ କାମ ଆପଣମାନେ ଅଲରେଡ଼ି ଜାଣିସାରିବେନି ଟିକେ ଟିକେ, ତ ସେଥିପାଇଁ ସକାଳେ ଉଠିକି ବହୁତ ସାରା କାମ ମୁଁ କରିସାରିଲିଣି, ସବୁ ଜିନିଷପତ୍ର ନେଇ ରଖିସାରିଲିଣି। ଆଜିଠୁ ଆମର କାମ ଷ୍ଟାର୍ଟ ହୋଇଯିବ, ତ ସେଥିପାଇଁ ଚାଲିଛି କାମ ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର୍ କରିଦେବା। ତ ଚାଲନ୍ତୁ, ବହୁତ ସାରା ଆଜି କାମ ହେବାର ଅଛି, ଆଉ କାମ ଅଲରେଡ଼ି ଚାଲିଛି। ଏପଟେ ବାପା ଦେଖନ୍ତୁ ତାର ଖୋଲେ, କଟି କୁଟା ଯାଇଛି ବୋଲେ ବୋଉ ପଚାରିନି, ସେ କହିଦେବ ଦେଖିଦେନି, ଟେଷ୍ଟ କରିଦେନି ଜଣ ପଡ଼ ସେଇଟା। ଏଇ ଯେଉଁ ଖୋଲା ହେଇକି ଆସିଥିଲା ସେଇଟା ମେଲ୍ଟ ହେଇଥିଲା। ଏ ସନୁ, ସନୁ ଖାଉଛି ନା ବାପା? ଦେଖନ୍ତୁ ସାଙ୍ଗମାନେ, ନୂଆ ଘୋଳ ହବ ପାଇଁ ତେଲ ଗୁଲୁ କିସ କରୁଥିଲ କିସ ହେଲା? ତୁ ଏଠି କିସ ପକେଇଲୁ, କାହା ଉପରେ ପକେଇଲୁ? ଜୁକର ତାର ଦେଖନ୍ତୁ ଧରିକି ଚାଲିଛି। ତ ମୋଟର ଫିଟିଂ ହେବ, ଯେହେତୁ ଆପଣମାନେ ଦେଖିଲେଣି କାମ କ'ଣ ଆଗକୁ ଆଗକୁ ହେଉଛି। ତ ଆପଣମାନେ ଭଲ ପାଇ ଏଇଭଳିଆ ଥାଉ, ଆମେ ଜଲ୍ଦି ଜଲ୍ଦି ଏ କାର୍ଯ୍ୟରେ ସଫଳ ହୋଇଯାଉ। ତ ଫାଇନାଲି ବର୍ତ୍ତମାନ ଏଗୁଡ଼ା ସେଠିକି ଯିବ, ଧରିକି ଚାଲିଛି। ଦେଖନ୍ତୁ ଆଉ ଗୋଟେ ହାଣ୍ଡି ଆସିବ, ପାଇପ୍ ବର୍ତ୍ତମାନ ବିଛା ହେବ, ଯେଉଁ ଆମେ ଯେ ତାର ଯେଉଁ ରିପ୍ୟାରିଂ କରୁଥିଲେ, ତ ମେସିନ୍ ଫିଟିଂ ହୋଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ଗୁଡ଼ିଆ ପିଠ ପାଖରେ ମେସିନ୍ ଫିଟିଂ ହୋଇଛି। ତ ଏଇଠି ଦେଖନ୍ତୁ ସାମ୍ନାରେ ଏଇଠି ମେସିନ୍ ଫିଟିଂ ହୋଇଯାଇଛି, ଏଇଠୁ ପାଇପ୍ ଦ୍ୱାରା ସେଠିକି ଯିବ ପାଣି। ଚାଲନ୍ତୁ, ମିସ୍ତ୍ରୀମାନେ ଆସି କାମ ପହଞ୍ଚିଗଲେଣି, ସାମ୍ନାରେ ଦେଖନ୍ତୁ ପହଞ୍ଚିଗଲେଣି, ଶୁଭ ଦିଆ ହେବ। ତ ଦେଖନ୍ତୁ ସାମ୍ନାରେ ମିସ୍ତ୍ରୀମାନେ ଆସି ପହଞ୍ଚିଗଲେଣି, ଶୁଭ ଦିଆ ହେବ। ତ ଚାଲନ୍ତୁ ଫଟାଫଟ କାର୍ଯ୍ୟ ଆରମ୍ଭ କରିଦେବା, ମୁଁ ଆପଣଙ୍କୁ ସବୁକିଛି ଆଜି ସେୟାର କରୁଛୁ। ନଡ଼ିଆ ପିଠା ହେଲା ବର୍ତ୍ତମାନ ସବୁ ପୂଜା ବର୍ତ୍ତମାନ ହେଲା ସମାପ୍ତ। ତ ଷ୍ଟାର୍ଟ ହେଇଗଲା ବୋରିଂ, ଦେଖନ୍ତୁ ଏଇଟା ଈଶାଣ କୋଣରୁ କିଛି ଫାଷ୍ଟ ସାଇତି ହେବ, ତାପରେ ସେପଟ ସାଇଡ଼ରୁ ହେବ, ଯେଉଁପଟେ ଏଇ ହାଣ୍ଡି ବସିଛି ସେପଟରୁ ଷ୍ଟାର୍ଟ ହେବ। ତ ଚାରି ଫୁଲ ଲେଖା ଖୋଳା ସରିଯାଇଛି, ଦେଖନ୍ତୁ ଦୁଇ ତିନି ସେପଟ ଚାରି, ତ ଏବେ ପଡ଼ିଛି ଆଠ ଫୁଟରୁ।
तो गात खोला सर बर्तमान रोड कटा हम सेपट गोड़ देखा देख गुल देख खरार कला फुटला सेटा हो तो सेठी रोड कटा हो आम गुलुमा से ढड़ा हो गुली से पटे बुलिकी देखु तो बहुत थकी गल समय बर्तमान देखा पर तो पानी टी पी तो गाधुआ सरी ना ये पर्यटन हाँ गुलू अंदर गाधुआ सर ना सरला मसला धना हो सारापर आगे गाधुआ हम बहुत लेट हो पाखापि सन्या हो तुम जो ब्लग देखते हैं तो एटलिस्ट वीडियो लाइक किया सब्सक्राइब करने को भूल तो मसला गोल स्टार्ट हो गया अल्प समय पर ढला जा समय बर्तमान दुईटा पारि गला एकपटर भाई आम रिंग बनाऊं देख रोड फोड़ा जा One hour later. फाइनाली वर्तमान रोड परसरा देखु रोड पशिगला मसला धरा पल झुड़े दे तो पानी जहाँ टाँचान थोड़ा खोलिक झुड़े झुड़े देदे तापर देखा जाए कत सारा पानी देख सीटा कि एगुड़ी पानी अच्छे ना पानी बाहर जानते पानी बाहर की बात करते हैं हम सब खुद ही करते हैं पानी बहता है ना रखी जा रही है सब उधर तो पानी भरते हो तो ये देखो तो नाली चाह रेडी नाली चाह को पीकी एंजॉय करवा देख तो।